ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋର ନମସ୍କାର। ଆଜି ଆମେ ଗୋଟେ ପ୍ରସଙ୍ଗ ନେଇକି ଆପଣମାନଙ୍କ ପାଖକୁ ଆସିଛି, ଓଡ଼ିଶାର ଏକ ରାଜନୈତିକ ପ୍ରସଙ୍ଗ। ଆପଣମାନେ ଜାଣିଥିବେ, ଓଡ଼ିଶାକୁ ଦୀର୍ଘ ଦିନ ଧରି କଂଗ୍ରେସ ଦଳ ଶାସନ କରିଆସିଛି ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ, ବିଜୁ ବାବୁଙ୍କର ମୃତ୍ୟୁ ପରେ ବିଜୁ ଜନତା ଦଳର ଜନ୍ମ ହୋଇଥିଲା ଏବଂ ବିଜୁ ଜନତା ଦଳ ଏବଂ ବିଜେପି ସହିତ ମେଣ୍ଟ କରି 1999 ମସିହାରୁ ଆଜି ପର୍ଯ୍ୟନ୍ତ ରାଜ୍ୟକୁ ଶାସନ କରି ଆସିଛନ୍ତି। ଆପଣମାନେ ଥରେ ଚିନ୍ତା କରନ୍ତୁ, ଦୀର୍ଘ ଏତେ ବର୍ଷ ଧରି ସମସ୍ତେ ବିକାଶର ଡିଣ୍ଡିମ ପିଟୁଥିବା ସମୟରେ ତଥାପି ଆଜି 70% ଜମିକି ପାଣି ପହଞ୍ଚି ପାରିନି। ଆମେ ମହାନଦୀ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ନେତାମାନେ 18 ବର୍ଷ ଧରି ମହାନଦୀର ପାଣିକୁ କିଭଳି ଭାବେ ରୋକାଯାଇ ପାରିବ, ସମୁଦ୍ରରେ ହଜାର ହଜାର କ୍ୟୁସେକ୍ ଜଳ ଚାଲି ଯାଉଥିବା ସମୟରେ ଆମେ ତାକୁ ଅଟକେଇ ପାରୁନେ। ଆମର ପଡ଼ୋଶୀ ଛତିଶଗଡ଼ ବନ୍ଧ ନିର୍ମାଣ କରି ସେ ତାର ଚାଷ ଜମିକୁ ପାଣି ଯୋଗାଇ ପାରୁଛି, କିନ୍ତୁ ଆମେ ଆମର ପାଣିକି, ଯେତିକି ପାଣି ଆମ ମହାନଦୀରେ ଆସୁଛି, ଆମେ ସୁରକ୍ଷିତ ନ କରି ଆନ୍ଦୋଳନରେ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛେ। ଏହାକୁ ବହୁତ ବଡ଼ ପ୍ରଶ୍ନ, ଯାହାକି ସମସ୍ତେ ଚିନ୍ତା କରିବା ଦରକାର। ଏସବୁ ବିଷୟକୁ ଚିନ୍ତା କରିକି ଆମ ମନ ଭିତରେ ସୃଷ୍ଟି ହେଲା ଯେ ଆମେ ମଧ୍ୟ ପ୍ରତ୍ୟକ୍ଷ ରାଜନୀତିରେ ଯୋଗ ଦେଇପାରିବା। ଯେଉଁମାନେ ଉଦୀୟମାନ ଯୁବକମାନେ, ଯେଉଁମାନଙ୍କୁ ନୂତନ ଆଶା, ନୂତନ ସଞ୍ଚାର ରଖିକି ଏକ ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ଏବଂ ଗୋଟେ ଦୃଢ଼ ପ୍ରଶାସନ ସରକାର ଦେଇପାରିବ, ସେହିଭଳି ବିଷୟ ଚିନ୍ତା କରିକି ଆଜି ଆମେ ଓଡ଼ିଶା ପରିବର୍ତ୍ତନ ପାର୍ଟି ନାମରେ ଏକ ଆଞ୍ଚଳିକ ଦଳ ଗଠନ କରିବୁ ବୋଲି ଆଲୋଚନା ହୋଇଛି ଏବଂ ଏହି ଦଳ ଏକ ଆଞ୍ଚଳିକ ଦଳ ହେବ, 4 କୋଟି ଓଡ଼ିଆମାନଙ୍କର ଦଳ ହେବ। ଓଡ଼ିଶାର ପ୍ରତ୍ୟେକ ପ୍ରସଙ୍ଗ, ଶିଳ୍ପ ହେଉ, ଶିଳ୍ପ ନାଁରେ ଏଠି ଗରିବ ଲୋକଙ୍କର ଜମି ଲୁଣ୍ଠନ ହେଉଛି, ହତ୍ୟା କରାଯାଉଛି, ଜବରଦସ୍ତି କରାଯାଉଛି, କିଭଳି ଭାବରେ ସୁରୁଖୁରୁରେ ସମସ୍ତଙ୍କ ପାଖରେ ବିକାଶର ପ୍ରତ୍ୟେକଟି ମଞ୍ଜି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଆମେ ସେଇଭଳି ଏକ ବାତାବରଣ ସୃଷ୍ଟି କରିବା ପାଇଁ ଏବଂ ଗୋଟେ ଦୃଢ଼ ପ୍ରଶାସନ ସୃଷ୍ଟି କରିବା ପାଇଁ, ଏକ ଟ୍ରାନ୍ସପାରେନ୍ସି ଆଣିବା ପାଇଁ ପ୍ରଶାସନିକ କ୍ଷେତ୍ରରେ ଚେଷ୍ଟା କରାଯିବ। ଗରିବ ଲୋକମାନେ ନିଜ ନିଜର ସମସ୍ୟାକୁ ନେଇ ବ୍ଲକ, ତହସିଲ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯେଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ସେ ହେବେ ନାହିଁ। ଏକ ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ସରକାର ଯଦି ଓପିପି କ୍ଷମତାକୁ ଆସେ, ତାହେଲେ ନିଶ୍ଚିନ୍ତ ଭାବରେ ଦିଆଯିବ ଏବଂ ଆଗାମୀ ନିର୍ବାଚନରେ ଆମେ 147ଟା ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ଜିଲ୍ଲା, 30ଟା ଜିଲ୍ଲାରୁ ଆମେ କାର୍ଯ୍ୟକର୍ତ୍ତା ସଂଗ୍ରହ କରି ଆମର ଦଳକୁ ଆଗକୁ ନେବା ପାଇଁ ଚେଷ୍ଟା କରିବୁ ଏବଂ ଆଗାମୀ ନିର୍ବାଚନରେ ଆମେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ହୋଇ ଜନତାଙ୍କର ସେବା କରିବା ପାଇଁ ଆମର ପ୍ରତିନିଧିମାନେ ବିଭିନ୍ନ ଜିଲ୍ଲାରୁ ଆସି ବିଧାନସଭାରେ ସେମାନଙ୍କର ମୌଳିକ ସମସ୍ୟାକୁ ଉପସ୍ଥାପନ କରିବେ ଏବଂ ଲୋକଙ୍କ ସମସ୍ୟାରେ ଲୋକଙ୍କ ପାଖରେ ଛିଡ଼ା ହେବେ। ତେଣୁ ମୋର ଆଶା କରେ ଆମର ଏଇ ସମ୍ୟକ ଧାରଣାଟି, ସମ୍ୟକ ଭାଷଣଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣ ଥରେ ଚିନ୍ତା କରନ୍ତୁ, ଏହି ଓପିପିକୁ ସମର୍ଥନ କରନ୍ତୁ, ଓଡ଼ିଶା ପରିବର୍ତ୍ତନ ପାର୍ଟିକୁ ସମର୍ଥନ କରନ୍ତୁ। ସେ ସମର୍ଥନରେ, ଆପଣମାନଙ୍କ ସମର୍ଥନରେ ଆମର ରାଜନୀତି ସଶକ୍ତ ହେବ। ଆମେ ଆପଣମାନଙ୍କୁ ଏକ ସୁସ୍ଥ ସରକାର ଦେଇପାରିବୁ। ମୁଁ ଶେଷରେ ଆମର ୟୁଟ୍ୟୁବ୍ ଚ୍ୟାନେଲର ନିର୍ଦ୍ଦେଶକ ରାଜେଶ ପ୍ରଧାନଙ୍କୁ ଧନ୍ୟବାଦ ଦେବି। ଆମ ଖବର 24 ଘଣ୍ଟା ମାଧ୍ୟମରେ ଆମର ଏଇ ଏଇ ଆଲୋଚନାକୁ ଏବଂ ଏଇ ଭାଷଣଟିକୁ ବହୁତ ଦର୍ଶକ ପାଖକୁ ପହଞ୍ଚେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।